ସନାତନ ଚୌଧୁରୀ, ଗଞ୍ଜାମ ଜିଲ୍ଲା ଥାନାର ଜିଲ୍ଲା ପ୍ରମୁଖ। ଆଜି ଉଦ୍ଦେଶ୍ୟ ଅଛି ଯେ ଗଞ୍ଜାମ ଜିଲ୍ଲାରେ ଫେକ୍ ଏନକାଉଣ୍ଟର କରାଯାଇଛି। ଏ ସତ୍ୟଠୁ ଦୂରରେ ଅଛି। ସରକାରଙ୍କ ସହିତ ମିଶିକି ପୋଲିସ, ଯେଉଁ 2019 ନିର୍ବାଚନ ଅଛି, ତା ପାଇଁ ସିଏ ଗୋଟି ଚାଳନା କରୁଛି। ତେଣୁକରି ଆମେ ଏଇ ଜିନିଷକୁ CBI enquiry କରିବାକୁ ଦାବି କରୁଛୁ ଯେ ଆଗାମୀ ଦିନରେ ସରକାରଙ୍କ ବୁଦ୍ଧିରେ ପଡ଼ିକି ପ୍ରଶାସନ ନ ପଡ଼ୁ। ଲୋକତନ୍ତ୍ରର ଇଏ ହତ୍ୟା ହେଉଛି। ଯଦି ଏମାନେ ଏନକାଉଣ୍ଟର କରିବାର ଅଛି, ଗୋଡ଼େଇ ଗୋଡ଼େଇକିରି ଏନକାଉଣ୍ଟର କରନ୍ତୁ। ଏଥିରେ ଆମ ଜିଲ୍ଲାର ଲୋକ ସମସ୍ତେ କହୁଛନ୍ତି। କିନ୍ତୁ ଧରିକି ନେଇକିରି ଏନକାଉଣ୍ଟର କଲେ, ରାୟଗଡ଼ା ଭଳି ଯେତେବେଳେ ମାଓବାଦୀମାନେ ଆସିବେ, ସେତେବେଳେ ମାନେ କେଉଁ ପ୍ରକାର ପରିସ୍ଥିତି ସମ୍ମୁଖୀନ କରିବେ? ଆମ ପୋଲିସକୁ ସେମାନଙ୍କୁ ଭଲ ଟ୍ରେନିଂ ଦେବାର ଅଛି। ଏ ପ୍ରକାର କୁଟିଳ ଚକ୍ରାନ୍ତ କରିକି କରିବା ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ପ୍ରତି ବିପଦ ସୃଷ୍ଟି କରିବ ବୋଲିକି ଶିବସେନା ଭବିଷ୍ୟତକୁ ଦୃଷ୍ଟିରେ ରଖିକିରି ଆଜିର ଏ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ ହୋଇଛି। CBI enquiry ହେଉ। ଯଦି ଏମାନେ ନିଶ୍ଚିତ ଭାବେ ଭୁଲ କରିଛନ୍ତି, ଲୋକମାନଙ୍କ ସାମ୍ନାକୁ ଆସିବା ଦରକାର। ନାଇଁ, ଯଦି ଏମାନେ 100ରେ 100 ଠିକ୍ କରିଛନ୍ତି, ତାହେଲେ ଏମାନଙ୍କୁ ପ୍ରମୋସନ୍ ହେଉ, ଓଡ଼ିଶାର ନାମ ଧନ୍ୟ ମିଳୁ। କିନ୍ତୁ ଯଦି ଏମାନେ ରାଜ୍ୟ ସରକାର ହାତ ବାରି ସାଜିକିରି ଏଭଳିଆ ପ୍ରକୃତି କରିଥିବେ, ତାହେଲେ ସେମାନେ ତ କାହାକୁ ମୁହଁ ଦେଖାଇ ପାରିବେନି। ଗଞ୍ଜାମ ଜିଲ୍ଲା ହିସାବରେ ଆମେ ବି କାହାକୁ ମୁହଁ ଦେଖାଇ ପାରିବୁନି। ଏ ବଡ଼ ସନ୍ଦେହ ଅଛି ଶିବସେନାର ଯେ ଏ ପ୍ରକାର ପରିସ୍ଥିତି ଆଗାମୀ ଦିନରେ ରାଜ୍ୟ ସରକାର ଚିନ୍ତା କରିକିରି କରନ୍ତୁ।